ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋର୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଛୋଟ କଞ୍ଚା କଦଳୀର ପତୁଆ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଛୋଟ କଞ୍ଚା କଦଳୀର ପତୁଆ ତିଆରି କରିବା ପାଇଁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ କଦଳୀ ନେବେ, କାଟିଦେବା। ଏଇଭଳି ଛୋଟ ଛୋଟ କାଟିଦେବେ, ଚୋପା ଛଡ଼େଇବେନି। ଗୋଟେ ଆଳୁ କଟା ନେଇଛୁ, ରସୁଣ ନେଇଛୁ, ଗୋଟେ ପିଆଜ ନେଇଛୁ, ଅଦା ନେଇଛୁ, ଆଉ ସୋରିଷ ନେଇଛୁ, ଆଉ ଦୁଇଟି କଞ୍ଚା ଲଙ୍କା ନେଇଛୁ। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁକୁ ବି ଦେଇଦେବା, ଅଦା, ଲଙ୍କା, ରସୁଣ, ପିଆଜ, ସୋରିଷକୁ ବି ଦେଇଦେବା। ଏଇଟା ଆମେ କଞ୍ଚା ଆଳୁ ନେଇଛୁ, ପିଆଜ ନେଇଛୁ, ଏଥିରୁ ପାଣି ବାହାରିବ, ଆମେ ପାଣି ଦେବା ନାହିଁ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଆମ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଗୋଟେ ପାତ୍ରରେ ଢାଳିଦେବା। ସେଥିରେ ଗୋଟିଏ ଛୋଟ ବିଲାତି କଟା ଦେବା। ହାଫ୍ ଚାମୁଚ ଲଙ୍କା ଗୁଣ୍ଡ ଦେବା, ଯେହେତୁ ଆମେ ଦୁଇଟି କଞ୍ଚା ଲଙ୍କା ନେଇଛୁ। ଗୋଟେ ଚାମୁଚ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମୁଚ ଜିରା ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଳ୍ପ ସୋରିଷ ତେଲ ଦେବା। ତାକୁ ଗୁଳେଇ ଦେବା। ଦେଖନ୍ତୁ ଏଇଭଳି ଭାବରେ ଭଲସେ ଗୁଳେଇ ଦେଇଛୁ। ଦେଖନ୍ତୁ ଏଇଭଳି ଗୋଟେ କଦଳୀ ପତ୍ର ନେଇଛୁ, ସେଠି ସେଇ ବଟା ହେଇଥିବା କଞ୍ଚା କଦଳୀକୁ ଦେଇଦେବା। ଦେଖନ୍ତୁ ଆଉ ଟିକେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ ତାପରେ ଏ କଦଳୀ ପତ୍ରକୁ ଏହି ପଟି ଗୁଡ଼େଇକି ବାନ୍ଧିଦେବା। ଏଇଭଳି ଭାବରେ ଦେଖନ୍ତୁ ଏହିପରି ଭାବରେ କଦଳୀ ପତ୍ରରେ ଗୁଡ଼େଇ ଦେଇଛୁ। ଏବେ ଚୁଲିରେ ଦେବା। ଏବେ ଚୁଲିରେ ପୁତୁବା। ଦେଖନ୍ତୁ ଏଇଭଳି ଭାବରେ ପୁତିଦେବା କିଛି ସମୟ।
चलंतु देखिबा छोटो कंचा कदळी रो पतुआ हेइछि कि नै। देखंतु केते भलो भाव रे हेइचे आमर कंचा कदळी रो पतुआ।